ଖଣ୍ଡବନ୍ଧ ନୌଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନନ୍ଦକିଶୋର ବେହେରା, କାଳିକା ବେହେରା, ପ୍ରତାପ ଚନ୍ଦ୍ର ବାରିକ, ସାରଥୀ ଦେହୁରୀ, ଜ୍ଞାନ ରଞ୍ଜନ ବେହେରା, ସନାତନ ସାହୁ, ଉଦୟ ନାରାୟଣ ରାଉତ ଓ ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କ ଅକ୍ଲାନ୍ତ ପରିଶ୍ରମରେ ଆଜି ଖଣ୍ଡବନ୍ଧ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରତ୍ୟେକଟି ଦୃଶ୍ୟ ଚିତ୍ତାକର୍ଷକ ହେବା ସହିତ ଗନ୍ଦିଆ ବ୍ଲକର ଗୋଟିଏ ଜ୍ୱଳନ୍ତ ଉଦାହରଣ ହୋଇଛି। ଖଣ୍ଡବନ୍ଧରୁ ରିପୋର୍ଟର ବିଜୟ କୁମାର ସଂଘ, ଏମ୍ ନ୍ୟୁଜ୍।